ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ମାହାଙ୍ଗାରେ ଅମୂଲ୍ୟ କୁମାର ସ୍ମୃତି ସମାରୋହ। ରାଜ୍ୟପାଳ ପୁରସ୍କାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅମୂଲ୍ୟ କୁମାର ଷଡ଼ଙ୍ଗୀଙ୍କ ଦ୍ୱିତୀୟ ବାର୍ଷିକ ସ୍ମୃତି ସମାରୋହ କୋଠପଦାଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାଇଁ ଅମୂଲ୍ୟ ରତ୍ନ ଆଦର୍ଶ ଶିକ୍ଷକ ସମ୍ମାନିତ ଶିକ୍ଷାବିତ୍ ଅନନ୍ତ କୁମାର ସାହୁ, ଶିକ୍ଷାବିତ୍ ମୋହିନୀ ଉଦ୍ଦିନ ଖାଁ, ମେଧାବୀ ଛାତ୍ର ଅର୍ଘ୍ୟରୂପା ବେହେରାଙ୍କୁ ପ୍ରଦାନ କରାଯାଇଛି। ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ଶିକ୍ଷାବିତ୍ ବଟକିଶୋର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ଦେବୀ, ଗୀତିକାର ବିଶ୍ୱେଶ୍ୱର ମହାନ୍ତି, ପ୍ରଧାନ ଶିକ୍ଷକ କିଶୋର ଦାସ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସମାରୋହରେ ପଣ୍ଡିତ ଅକ୍ଷୟ କୁମାର ପାଣି ବେଦପାଠ କରିଥିବା ବେଳେ ସମାଜସେବୀ ହିମାଂଶୁ ଶେଖର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ସମାରୋହରେ ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ଡକ୍ଟର ନାରାୟଣ ମୁଦୁଲି, ଡକ୍ଟର ତରୁଲତା ଦେବୀ, ପ୍ରଶାନ୍ତ କୁମାର ଷଡ଼ଙ୍ଗୀ, ମାଗୁଣୀ ଚରଣ ସାମଲ, ଜିତେନ୍ଦ୍ର ସାହୁ, ପ୍ରତାପ କିଶୋର ନାୟକ ପ୍ରମୁଖ ସ୍ୱର୍ଗତ ଷଡ଼ଙ୍ଗୀଙ୍କ ବହୁମୁଖୀ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ସେହିପରି ରାମଚନ୍ଦ୍ର ମହାପାତ୍ର, ହେମନ୍ତ ପ୍ରଧାନ, ସୁଖଦେବ ସ୍ୱାଇଁ, ଗଣେଶ ବିହାରୀ ଏବଂ ଅଜୟ ନନ୍ଦ ପ୍ରମୁଖ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ମାହାଙ୍ଗାରୁ ଭାଗୀରଥୀ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।